ନମସ୍କାର। ଆପଣଙ୍କ ଏ ଅନୁଷ୍ଠାନ, ଆପଣ ସକ୍ରିୟ ମେମ୍ବର। ଆପଣ କେତେ ବର୍ଷ ଧରି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି? ଦୀର୍ଘ 41 ବର୍ଷ ଧରି। ଆଚ୍ଛା, ଆପଣ କେତେ ଏ ବର୍ଷ ଆପଣ କେଇ ଗୁଡ଼ିଏ ନାଟକ ଅଭିନୟ କରୁଛନ୍ତି? ଦୁଇ ଖଣ୍ଡ ନାଟକରେ। କେଉଁ କେଉଁ ନାଟକ? ଖରାପ ଝିଅର ଗପ, ମିଛୁଆ ରାନ୍ଧୁଆ ଗପ ସରିଲା। ଆଚ୍ଛା, ଏଇ ଦୁଇ ଖଣ୍ଡ ନାଟକରୁ କେଉଁଠି ଦୁଇ ଖଣ୍ଡ ଯାକ ଉଚ୍ଚ କୋଟିର ନା ଗୋଟିଏ ନାଚ ଉଚ୍ଚ କୋଟିରେ ଆଉ ଗୋଟେ ଛୋଟ? ଏ ସେମିତି ନାଟକ ଦେଖିବାକୁ ଗଲେ ଦୁଇ ଜଣ ଯାକ ଉଚ୍ଚ କୋଟିର, ଦୁଇଟା ଯାକ ବହି ଉଚ୍ଚ କୋଟିର। ଆପଣଙ୍କୁ ମିଳିଥିବା ଅଭିନୟ ବିଷୟରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ଯଦି ଅଭିନୟଟାକୁ ଠିକ୍ ଭାବରେ ପରିସ୍ଫୁଟନ କରିପାରି ଦର୍ଶକଙ୍କର ମନୋରଞ୍ଜନ କରିପାରିଲି, ତାହେଲେ ଦୁଇ ଜଣ ଦୁଇଟା ଯାକ ଚରିତ୍ର ମୋ ପାଇଁ ସନ୍ତୁଷ୍ଟ। ଆଚ୍ଛା, ଆପଣ ଅନୁଷ୍ଠାନରେ, ଏଇ ଯେଉଁ ଅନୁଷ୍ଠାନରେ ଆପଣଙ୍କ ଯେଉଁ ତାପରେ ଚାଲିଛି, ସେଥିପାଇଁ ବିଷୟରେ କିଛି କୁହନ୍ତୁ। କ'ଣ ଚାଲିଛି ମାନେ? ଅନୁଷ୍ଠାନଟା କେମିତି ଚାଲିଛି, କ'ଣ ତା ଆର୍ଥିକ ପରିସ୍ଥିତି, କଳାକାରମାନଙ୍କ ଉପସ୍ଥିତି କେମିତି, ସାର୍ଙ୍କର କେଉଁ ଟାଇପ୍ର ପାଇଁ? ଯେମିତି ଗ୍ରାମାଞ୍ଚଳ ନାଟକ ଚାଲେ, ମୁଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଅନେକ ନାଟକ ବି ଅଭିନୟ କରିଛି, ନିର୍ଦ୍ଦେଶନା ବି ଦେଇଛି। ସମସ୍ତ ଅନୁଷ୍ଠାନରେ ଯାହା ପରିସ୍ଥିତି ସୃଷ୍ଟି ହୁଏ, ଏ ଅନୁଷ୍ଠାନ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ତଥାପି ବି ଅନ୍ୟ ଅନୁଷ୍ଠାନ ଅପେକ୍ଷା ଏ ଅନୁଷ୍ଠାନ ଟିକେ ଅନ୍ୟ ମାନେ ଅଲଗା ଅନୁଷ୍ଠାନ। ଆଚ୍ଛା, ଗାଁ ମାନଙ୍କରେ ମୁଁ ଶୁଣିଛି ପ୍ରାୟତଃ ଡ୍ରାମା ନାଟକ ହୁଏ। ଆଚ୍ଛା, ଆପଣଙ୍କ ଅନୁଷ୍ଠାନରେ ସବୁ ବର୍ଷ ଆପଣ ବହୁତ ଗୁଡ଼ିଏ ନାଟକ ପକାଉଛନ୍ତି, ଯେଉଁଟାକି ବଡ଼ ବଡ଼ ଯାତ୍ରା ପାର୍ଟିର ନାଟକ। ଏ ବର୍ଷ ମୁଁ ଶୁଣିବାକୁ ପାଇଛି ଆପଣ ରଙ୍ଗମହଲର ଦୁଇ ଗୋଟି ସୁପରହିଟ୍ ନାଟକ, ଯେଉଁଠି ଖଣ୍ଡଗିରି ମେଳାରେ ବହୁତ ଗୁଡ଼ିଏ ନାଁ ନେଇଥିଲା, ବହୁତ ଉଚ୍ଚ କୋଟିର ନାଟକ ସିଏ, ଯେଉଁଟାକି ବହୁତ ଗୁଡ଼ିଏ ଭଲ ଅଭିନୟ ନେତା ସେଥିରେ ଅଭିନୟ କରିଥିଲେ। ଆପଣ ସେଇ ନାଟକକୁ ପକାଇଛନ୍ତି। କେମିତି କ'ଣ ସେ ନାଟକ ବିଷୟରେ କିଛି କହିବେ, ଏତେ ଉଚ୍ଚ କୋଟିର? ଆମେ ଯେଉଁ ରଙ୍ଗମହଲ ନାଟକ ଦୁଇଟା ପକେଇଛୁ, ପାଣ୍ଡୁଲିପି ବହୁତ ଉଚ୍ଚକୋଟୀର ନାଟକ। ଆଉ ଆମେ ଅନୁଷ୍ଠାନ କାହିଁକି ସେ ଆମେ ସ୍କ୍ରିପ୍ଟ ସବୁ ବର୍ଷ କରୁଛୁ, ସେଇଟା ହେଉଛି ଅନ୍ୟ ଚିନ୍ତାଧାରା। କାରଣ ଆମର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଉଚ୍ଚକୋଟୀର କଳାକାର। ରଙ୍ଗମହଲ କରିଦେଲେ ଯେ ସେଇଟା ସବୁ ଯାକ ଠିକ୍ ହେଲା, ସେମିତି ଭାବିବା ବି ଭୁଲ। ଆମେ କାହିଁ ସେମିତି ନ କରିପାରିବୁ? ଅନ୍ୟ ଅନୁଷ୍ଠାନ ମାନେ ସେଭଳି ସାହସ କରିପାରୁନାହାନ୍ତି, କିନ୍ତୁ ଆମେ ସାହସ କରି ସେଇଟାକୁ ଆମେ ମଞ୍ଚସ୍ଥ କରି ଦର୍ଶକଙ୍କ ପାଖରେ ଆଦୃତ କରୁଛୁ। ଆମର ସେଭଳି ବଳିଷ୍ଠ ଅଭିନୟ ବି ରହିଛି। ଆଚ୍ଛା, ଆଖପାଖ ଅଞ୍ଚଳରେ ଏ ଅନୁଷ୍ଠାନ ବହୁତ ନାଁ ଅଛି। ମା ଦୁର୍ଗା ନାଟ୍ୟ କଳା ପରିଷଦ କହିଲେ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ବହୁତ ପୁରୁଣା। ଏ ଅନୁଷ୍ଠାନ ଆଗରେ ସବୁ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଏ ଅନୁଷ୍ଠାନ ସେମିତି ଠିଆ ହେଇଛି। ସେମିତି ଠିଆ ହେଇଛି। ଆ ପଛରେ କିଛି ମାନେ କହିବେ କି ତା ବିଷୟରେ? ଏ ଅନୁଷ୍ଠାନ ତ ଦୀର୍ଘ ଦିନ ଅନୁଷ୍ଠାନ। କାରଣ ମୁଁ ଯେତେବେଳେ ଅଭିନୟ କଲି ଏ ପ୍ରଥମେ ଅନୁଷ୍ଠାନରେ, ତା ପୂର୍ବରୁ ବି ଅନେକ ଦିନ ଆଗରୁ ଅନୁଷ୍ଠାନ ଚାଲିଥିଲା। କିନ୍ତୁ ଯେତିକି ଦିନ ସଂଶ୍ଳିଷ୍ଟ ମୁଁ ଅନୁଷ୍ଠାନ ସହିତ ରହିଲିଣି, ମୁଁ ଜାଣିପାରୁଛି ଇଏ ଗୋଟେ ମହାଦ୍ରୁମ ଏ ଅନୁଷ୍ଠାନ। ଆଚ୍ଛା, ଆଜିକା ଯେଉଁ ଚାଲିଛି ଏ ଯେଉଁ ସମୟରେ, ମୁଁ ଶୁଣିଛି ଏ ଅନୁଷ୍ଠାନରେ ଆଗରୁ ପୌରାଣିକ ହେଉଥିଲା, ତାପରେ କାଳ୍ପନିକ, ତାପରେ ସାମାଜିକ, ଏବେ ଆସ୍ତେ ଆସ୍ତେ ଏଇଟା ଆଧୁନିକ ଉପରକୁ ଆସିଗଲାଣି। ଆଧୁନିକ ବୋଲି କାହାକୁ କହୁଛନ୍ତି? ବର୍ତ୍ତମାନ ତ ରଙ୍ଗମଞ୍ଚ ମାନଙ୍କରେ ସେଇ ଆଧୁନିକ ହିଁ ଚାଲିଛି। ଯେତେ ଯେତେ ଏ ଗ୍ରେଡ୍ ପାର୍ଟି ହଉ, ବି ଗ୍ରେଡ୍ ପାର୍ଟି ହଉ, ଯେଉଁ ଆପଣ ରଙ୍ଗମହଲ କଥା କହୁଛନ୍ତି, ବିଶ୍ୱ ଦରବାର କଥା କୁହନ୍ତୁ, ଯେଉଁ ବଡ଼ ରଙ୍ଗମଞ୍ଚ କଥା କୁହନ୍ତୁ, ଯେଉଁ ବଡ଼ ଅପେରା କଥା କୁହନ୍ତୁ, ସବୁ ତ ଆଧୁନିକ ଷ୍ଟାଇଲ୍ ନାଟକ। ଆଉ କୋଉ ଏଇଟା ପୁରୁଣା ନାଟକ ଏଇଟା? ଆଚ୍ଛା, ଏମିତି ଛୋଟ ଛୋଟ ଗାଁ ମାନଙ୍କରେ ଏମିତି ବଡ଼ ବଡ଼ ଅନୁଷ୍ଠାନ କରିକିରି ଏଇଠୁ କଳାକାର ତିଆରି ହେଇକିରି ଯାତ୍ରା ପାଟିକି ଯାଉଛନ୍ତି। ଯାଉଛନ୍ତି। ମାନେ ଏଇଟା ହେଉଛି ଆମର ଏନ୍ତୁଡ଼ିଶାଳ। ଏଇଟା ହେଉଛି ଆଞ୍ଚଳିକ ନାଟକର ଅନ୍ତୁଡ଼ିଶାଳ। ଏଇଠୁ କଳାକାର ଜନ୍ମ। ଜନ୍ମ। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କିଛି ସମୟ ଆମେ ନେଲୁ। ଠିକ୍ ଅଛି। ମୁଁ କ୍ୟାମେରାମ୍ୟାନ୍ ମନୋଜ କୁମାର ସତ୍ୟଜିତ ସହିତ ଖଚଖଚ ଟିଭି। ଧନ୍ୟବାଦ।